ଭାଇମାନେ, ବେଳେ ବେଳେ ଡ୍ରାଇଭର ହଜାରେ ହଜାରେ କିଲୋମିଟର ରନିଂ କଲେ ବି ତାକୁ କେବେ ବି ବାଧା ଜଣା ପଡ଼ିନଥାଏ। କିନ୍ତୁ ବାଧା ଜଣା ପଡ଼ିଥାଏ ଏମିତିଆ ଗୋଟେ ଗୋଟେ ସାଇଡ଼୍ ପଡ଼ିଯାଏ ଯେ ମୁଣ୍ଡରୁ ଝାଳ ବାହାରି ଯାଇଥାଏ। ଦେଖନ୍ତୁ, ଭିତରେ ଗାଡ଼ି ପଶୁନି, କିନ୍ତୁ ମାଲିକ କହୁଛି ତାଙ୍କର ଏ ଜାଗାରେ ମାଲ ଖାଲି ହେବ। ଦୁଇ ତିନି ଥର ଆଗ ପଛ କଲା ପରେ ବି ଗାଡ଼ିଟି ପଶୁନି, କାହିଁକିନା ତାର ବାଁ ପଟେ ଅଛି 11 କେବି ଆଉ ଡାହାଣକୁ ଆସିକି ଲାଗିଲେ ପାଚେରୀ ବି ଲାଗିଯିବ। ବହୁତ ପରିଶ୍ରମ କଲାଣି ଡ୍ରାଇଭରଟି ଗାଡ଼ିଟିକୁ ପୁରିବା ପାଇଁ। ଆଉ ଦେଖିବା, ତାପରେ ବର୍ଷା ବି ଟିକେ ଟିକେ ହେଇଯାଇଛି, ଚକା ସ୍ଲିପ୍ କରୁଛି, ଦେଖିପାରୁଥିବେ। ଇଏ ଗୋଟେ ଡ୍ରାଇଭରର ମଜବୁରି, କ'ଣ କରାଯିବ? ଯଦି ଜାଗା ମୁଣ୍ଡରେ ମାଲ ନ ପହଞ୍ଚିବ, ତାହେଲେ ଭଡ଼ା କଟିଯିବ, ଟ୍ରାନ୍ସପୋର୍ଟିଂ କରିବାକୁ ପଡ଼ିବ, ଆଉ ଗୋଟେ ଗାଡ଼ିରେ ଲୋଡ଼ କରିକି ପୁଣି ଅଲଗା ଜାଗାକୁ ନେବାକୁ ପଡ଼ିବ। ସେଥିପାଇଁ ମାଲିକର ଗୋଟିଏ ଜିଦି ଯେ ଏଇ ଜାଗାରେ ହିଁ ଗାଡ଼ି ପଶିବା ଦରକାର ଆଉ ଏଇଠି ମାଲ ଅଲୋଡ଼ ହେବ। ଦେଖନ୍ତୁ ଭିଡ଼ିଓଟିକୁ। ଏ ପୁଣି ଛୋଟ ଗାଡ଼ି ନୁହେଁ, ଏ 16 ଚକା। ଏ ଜାଗାରେ ଯଦି ବାରମ୍ବାର ଯଦି ବି ଗାଡ଼ିକୁ ଆଗ ପଛ କରାଯିବ, ଦବି ଯିବାର ବି ସମ୍ଭାବନା ଅଛି। ଇଆଡ଼େ ମାଲିକ କହିବ ଯେ ଗାଡ଼ିକି ଭିତରେ କାହିଁକି ଭର୍ତ୍ତି କରୁଥିଲ। ଇଆଡ଼େ ସାଇଡ଼୍ ମାଲିକ କହୁଛି, କିନ୍ତୁ ଗାଡ଼ି ଏ ଜାଗାରେ ପହଞ୍ଚିବା ଦରକାର। ଭିତର ଡ୍ରାଇଭରଟି କ'ଣ କରିବ? ଯାହା ହଉ, ଗାଡ଼ିଟି ପଶିଗଲା। କିନ୍ତୁ ସାଇଡ଼୍ର ଓନର୍ ଯିଏ ଛିଡ଼ା ହେଇଛନ୍ତି। ବାଡ଼ା ଥାମାଇବ କି? ଏ ଯେ ବନ୍ଧୁ, ଡ୍ରାଇଭର ଜୀବନ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସହଯୋଗ ପାଇଁ ସବସ୍କ୍ରାଇବ୍।